ସ୍ୱାମୀ ହେ ଶରଣମయ్ୟପ୍ପା। ଶ୍ରୀ ଆయ్ୟପ୍ପ ସ୍ୱାମୀଙ୍କ ବିଷୟରେ ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ ଜଣାଉ। ଆయ్ୟପ୍ପ ସ୍ୱାମୀ କେମିତି ଜନ୍ମ ଗ୍ରହଣ କରିଥିଲେ ଆଉ କେମିତି କେରଳରେ ପୂଜା ପାଉଛନ୍ତି ଆଉ କଣ ତା ପଛରେ ଥିବା ରହସ୍ୟ କଣ, ତାଙ୍କ ଜନ୍ମ ପଛରେ ଥିବା ରହସ୍ୟ କଣ, ମୁଁ ଏଇ ସବୁ ଏଇ ଭିଡିଓରେ ଆପଣମାନଙ୍କୁ କହିବାକୁ ଚାହୁଁଛି। ଦୟାକରି ଶେଷ ପର୍ଯ୍ୟନ୍ତ ଏଇ ଭିଡିଓଟି ଦେଖନ୍ତୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଷୀ ରକ୍ଷାସୀ ବରଦାନ ପାଇଥିଲା ଯେ ତାକୁ କେବଳ ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁଙ୍କର ମିଳିତ ପୁତ୍ର ହିଁ ବଧ କରିବ ବୋଲି ମହିଷୀ ବ୍ରହ୍ମାଙ୍କ ଠାରୁ ଏହି ବର ଲାଭ କରିଥିଲା। ମହିଷୀ ମହିଷାସୁରର ଭଉଣୀ ଥିଲା। ମହିଷାସୁରଙ୍କୁ ମା ଦୁର୍ଗା ବଧ କରିବା ପରେ ମହିଷୀ ପ୍ରତିଶୋଧ ନେବା ପାଇଁ ପୃଥିବୀ ଏବଂ ସ୍ୱର୍ଗରେ ଅତ୍ୟାଚାର ଆରମ୍ଭ କରିଦେଇଥିଲା। ତେଣୁ ଦେବତା ମାନଙ୍କୁ ଓ ମାନବ ଜାତିକୁ ରକ୍ଷା କରିବା ପାଇଁ ଏବଂ ମହିଷୀର ବିନାଶ ପାଇଁ ଏହି ଦିବ୍ୟ ଶକ୍ତି ଜନ୍ମ ନିହାତି ଆବଶ୍ୟକ ଥିଲା। ଆయ్ୟପ୍ପାଙ୍କ ଜନ୍ମ କାହାଣୀ ସମୁଦ୍ର ମନ୍ଥନ। ପୌରାଣିକ କଥା ଅନୁଯାୟୀ ସମୁଦ୍ର ମନ୍ଥନ ସମୟରେ ଅସୁର ମାନଙ୍କ ଠାରୁ ଅମୃତ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରିଥିଲେ। ମୋହିନୀ ରୂପ ଦେଖି ଭଗବାନ ଶିବ ମୋହିତ ହୋଇଯାଇଥିଲେ। ଶିବ ଓ ମୋହିନୀ ମିଳନରୁ ଶ୍ରୀ ଆయ్ୟପ୍ପ ଜନ୍ମ ହୋଇଥିଲା। ତେଣୁ ତାଙ୍କୁ ହରିହର ପୁତ୍ର ବୋଲି କୁହାଯାଏ। ଆయ్ୟପ୍ପଙ୍କ ଜନ୍ମ ପରେ ଆయ్ୟପ୍ପଙ୍କୁ ଏକ ଶିଶୁ ରୂପରେ ପମ୍ପା ନଦୀ କୂଳରେ ଛାଡି ଦିଆଯାଇଥିଲା। ମଣ୍ଡଳମ ରାଜ୍ୟର ରାଜା ରାଜଶେଖରଙ୍କୁ ସନ୍ତାନ କିଛି ନଥିଲା। ରାଜା ରାଣୀ ଅନେକ ପୂଜା ବ୍ରତ କରୁଥିଲେ ବି ତାଙ୍କକୁ ସନ୍ତାନ ପ୍ରାପ୍ତି ନଥିଲା। ଏକ ସମୟରେ ନଦୀ କୂଳରେ ଛାଡି ଦିଆଯାଇଥିଲା। ପାଣ୍ଡାଲାମର ରାଜ୍ୟର ରାଜଶେଖର ଏହି ଶିଶୁଟିକୁ ପାଇଥିଲା ଏବଂ ତାଙ୍କ ପୁଅ ଭାବରେ ଗ୍ରହଣ କରିଥିଲା। ଶିଶୁଟିର ବେକରେ ଏକ ସୁନ୍ଦର ଘଣ୍ଟି ମଣି ପରି ଥିବାରୁ ତାଙ୍କର ନାମ ମଣିକଣ୍ଠ ଦିଆଗଲା। ରାଜା ଓ ରାଣୀଙ୍କ ତାଙ୍କୁ ଅତି ଆଦରରେ ଲାଳନ ପାଳନ କରିଥିଲା। ମଣିକଣ୍ଠ ରାଜାକୁ ଆୟାପ୍ପା ବଡ ହେବା ପରେ ମଣିକଣ୍ଠ ସମସ୍ତ ପ୍ରକାର ବିଦ୍ୟା ଯୁଦ୍ଧ ଖାଳରେ ପାରଙ୍ଗମ ହେଲେ। ତାଙ୍କର ଦିବ୍ୟ ଶକ୍ତି ବଳରେ ସେ କିଛି ଦିନ ପରେ ରାଣୀଙ୍କ ନିଜର ଏକ ପୁତ୍ର ଜନ୍ମ ହେଲା। ରାଜା ମଣିକଣ୍ଠକୁ ଯୁବରାଜ କରିବାକୁ ଚାହିଁଲେ, କିନ୍ତୁ ମନ୍ତ୍ରୀଙ୍କ କଥାରେ ପ୍ରଭାବିତ ହୋଇ ରାଣୀ ମିଛରେ ପେଟ ଯନ୍ତ୍ରଣା ହେଉଛି ବୋଲି କହିଥିଲେ। ନିଜ ପୁତ୍ରକୁ ଯୁବରାଜ ନ କରି ଆଉ ମିଳିଥିବା ପୁତ୍ରକୁ କେମିତି କରିବା ବୋଲି ସବୁ ପ୍ରକାର ମନ୍ତ୍ରୀ ମହାରାଣୀ କହିଥିଲେ। ତାହା ମହାରାଣୀ ଏମିତି କରୁଥିଲା। ମିଛରେ ରାଣୀ ମିଛରେ ପେଟ ଯନ୍ତ୍ରଣା ହେଉଛି ବୋଲି କହିଥିଲେ। ରାଣୀଙ୍କୁ ଭଲ କରିବା ପାଇଁ ବୈଦ୍ୟ କହିଲେ। ଅନେକ ବୈଦ୍ୟ ଆସିଲେ, ହେଲେ ବି କେତେକ ବୈଦ୍ୟ ଆସି ତାଙ୍କୁ ଔଷଧ ଦେଲେ ବି କେତେ ପ୍ରକାର ଔଷଧ ଦେଲେ କଣ କଲେ ବି ତାଙ୍କର ପେଟ ବଥା କମିଲାନି। କଣ ପାଇଁ ମାନେ ନିଜର ଆସିଥିବା ପେଟ ବଥା ନୁହେଁ, ରାଣୀ ଠକରେ କହୁଛନ୍ତି ସେମିତି। ଗୋଟିଏ ବୈଦ୍ୟକୁ କହିଲେ ଆପଣ ମାନେ ଏମିତି କୁହନ୍ତୁ ବୋଲି। ବୈଦ୍ୟ କହିଲେ ଯେ ବାଗୁଣୀ କ୍ଷୀର ଦରକାର। ଏହା ଶୁଣି ରାଜା ବହୁତ ଦୁଃଖିତ ହେଲେ, କାରଣ ବାଗୁଣୀ କ୍ଷୀର ଆଣିବା ଅସମ୍ଭବ ଥିଲା। ମାହାଙ୍କ ପାଇଁ ମଣିକଣ୍ଠ ନିଜେ ବାଗୁଣୀ କ୍ଷୀର ଆଣିବା ପାଇଁ ଜଙ୍ଗଲକୁ ଗଲେ। ସେହି ସମୟରେ ନାରଦ ମହର୍ଷି ମଣିକଣ୍ଠାର ଜନ୍ମ ପଛରେ ଥିବା ସବୁ ବିବରଣୀ କହିଥିଲା। କଣ ପାଇଁ ମଣିକଣ୍ଠ ଜନ୍ମ ହେଇଥିଲା ତା ସବୁ ଏକ୍ସପ୍ଲେନ କଲା ମଣିକଣ୍ଠକୁ। ସେଠାରେ ସେ ନାମକ ରକ୍ଷାସୀଙ୍କୁ ବଧ କରିଥିଲେ, ଯିଏ ଦେବତା ମାନଙ୍କୁ ବହୁତ ହଇରାଣ କରିଥିଲା। ମଣିକଣ୍ଠ ମହିଷଙ୍କୁ ବଧ କରିବା ପରେ ଦେବତା ମାନେ ଅତ୍ୟନ୍ତ ଖୁସି ହେଇ ମଣିକଣ୍ଠକୁ ଜୟ ଜୟ ବୋଲି ତାଙ୍କ ଦେବତା ମାନେ ଆନନ୍ଦ ହେଇଗଲେ। ମଣିକଣ୍ଠା ସେଇ ସମୟରେ ଇନ୍ଦ୍ର ଦେବଙ୍କୁ କହୁଥିଲା, ମୋ ମାହାଙ୍କ ପେଟ ବଥା ଅଛି, ମୁଁ ମାହାଙ୍କୁ ବାଘ କ୍ଷୀର ଲୋଡା ବୋଲି। ତାହା ଶୁଣି ଇନ୍ଦ୍ରଦେବ କହିଲା, ମୁଁ ବାଘ ରୂପ ଧାରଣ କରିବି, ମୋ ଉପରେ ବସ ବୋଲି ଏକ ବାଘ ଉପରେ ବସି ରାଜପ୍ରସାଦକୁ ଫେରିଲା। ଏହା ଦେଖି ରାଜା ରାଣୀ ଓ ମନ୍ତ୍ରୀ ଡରିଗଲେ ଏବଂ ମଣିକଣ୍ଠ ସାଧାରଣ ବାଳକ ନୁହନ୍ତି ବରଂ ସ୍ୱୟଂ ଭଗବାନ ବୋଲି ହୃଦୟଙ୍ଗମ କଲେ। ମଣିକଣ୍ଠ ରାଜାଙ୍କୁ କହିଲେ ଯେ ସେ ଏକ ଦିବ୍ୟ ପୁରୁଷ ଏବଂ ତାଙ୍କର ମାନବ ରୂପର ରୂପରେ କାମ ଶେଷ ହୋଇ। ସେ ରାଜାଙ୍କୁ ନିର୍ଦ୍ଦେଶ ଦେଲେ ଯେ ସେହି ସ୍ଥାନରେ ଏକ ମନ୍ଦିର ତୋଳା ଯାଉ, ଯୋଉଠି ସେ ଏକ ତୀର ମାରିବେ। ମଣିକଣ୍ଠ ତୀର ଯୋଉଠାରେ ପଡିଲା ତାହା ଥିଲା ସବରୀମାଳା ପର୍ବତ। ଏହାପରେ ମଣିକଣ୍ଠ ନିଜ ଦିବ୍ୟ ରୂପ ଶ୍ରୀ ଆయ్ୟପ୍ପ ସ୍ୱାମୀଙ୍କ ରୂପରେ ସବରୀମାଳା ମନ୍ଦିରରେ ପ୍ରତିଷ୍ଠା ହେଲେ ଏବଂ ସେ ଜଣେ ବ୍ରହ୍ମଚାରୀ ଦେବତା ଭାବରେ ରହିଲେ। ଏହିପରି ଭାବରେ ଶ୍ରୀ ଆయ్ୟପ୍ପା ସ୍ୱାମୀଙ୍କର ଦିବ୍ୟ ଲୀଳା ସମାପ୍ତ ହୋଇଥିଲା ଏବଂ ସବରମାଲାରେ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ସାଙ୍ଗମାନେ କମେଣ୍ଟ ବକ୍ସରେ ଆయ్ୟପ୍ପା ବୋଲି ଲେଖି ଦିଅନ୍ତୁ।